ଶ୍ରୀ ଅରବିନ୍ଦଙ୍କ ସିଦ୍ଧି ଦିବସ ଅବସରରେ ଔପଦା ବ୍ଲକ ବଡ଼ପୋଖରୀ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ରମାକାନ୍ତ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ ପିଲାମାନଙ୍କୁ ନେଇ ମାସ୍ ଡ୍ରିଲ୍, ଅଭିନୟ, ସଙ୍ଗୀତ, ସୃଜନାତ୍ମକ ପ୍ରକଳ୍ପ ପ୍ରଦର୍ଶନ ଆଦି କାର୍ଯ୍ୟକ୍ରମ କରିବା ସହ ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁ ବିଜ୍ଞାନ କ୍ଲବ ଉଦ୍ଘାଟନ କରାଯାଇଥିଲା। ପ୍ରାର୍ଥନା କରି ଆଧ୍ୟାତ୍ମିକ ଧାରରେ ଯିବା, ତାହେଲେ ଆମ ବିଶ୍ୱର ଏ ଯେଉଁ ଗ୍ଲୋବାଲ ୱାର୍ମିଂ ହୋଇଛି ଏହା ଆସ୍ତେ ଆସ୍ତେ କମିଯିବ। ଏହି ବିଦ୍ୟାଳୟର ପାଖାପାଖି 130 ପିଲା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।